ବାବୁ କ'ଣ କରୁଛ? କଫି ପିଉଛି। ଚା ପିଇକି କଫି ବୁନ୍ଦି ବସେଇ ଦେଇଛ ନା? ବୁନ୍ଦି ପାଲେଜି ବିସ୍କୁଟ ହୁଡୁମା ବାବା ସନ୍ଧ୍ୟାବେଳେ ଏଇଟା ଜଳିଖିଆ। ତମେ ତ କେହି ଖାଇନଥିବ। ନା ମୁଁ ଖାଇନେଇ ଦିଅ ଖାଇନେଇ ଯଦି ମୋତେ ଟିକେ ଏଥିରେ ଦେଇଦିଅ ଗ୍ଲାସରେ ମୁଁ ଟିକେ ଖାଇଦିଏ ଦେଖିଆ। ହଁ ଚାରେ ବୁନ୍ଦି ଖୁଡୁମା ବଢ଼ିଆ ଲାଗୁଛି। ତାହାର ପୁଣି ଗୋଟେ ଅମୁଲ ପକେଇ ଦେଇଛ ନା? ଖାଇଦିଅ ବୁନ୍ଦି ଖୁଡୁମା ଚାହା ବିସ୍କୁଟ ସବୁ ଘାଣ୍ଟି ଦେଇ ମିକ୍ସଚର କରିଦେଇଛ। ଆହୁରି ଚା ଅଛି ବାବା ସେତିକି କ'ଣ ମାଡ଼ିଆ ମୋତେ ତାହେଲେ ଆଉ ଟିକେ ଦେଇଦିଅ।